ପିଲାଙ୍କର କ୍ୱେଶ୍ଚିନ୍ ଯାହା ବି ରହୁଛି ସାର୍, ଡିଷ୍ଟାନ୍ସରେ ପିଜି କଲେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ପ୍ଲସ୍ ଥ୍ରୀ କଲେ କେତେ ଟଙ୍କା ଖର୍ଚ୍ଚ ହେବ, DTCରେ ଆଡ଼ମିସନ୍ କେବେଠୁ କ'ଣ ଆବେଦନ ହେବ, କ'ଣ କୋର୍ସ ରହିଛି, ସେସବୁ ରିଗାର୍ଡିଂ ଡିଟୁ ସାମି ଏଠାରେ କଥା ହେବା। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। पिला माने DDC जोटे उत्कल यूनिवर्सिटी अंडर डिस्टेंस कोर्स प्रोवाइड करे, डायरेक्टरेट ऑफ डिस्टेंस एंड कंटिन्यूइंग एजुकेशन, तो सेटा एबे तारो नेम चेंज हेची CDOE सेंटर फॉर डिस्टेंस एंड ऑनलाइन एजुकेशन। ठीक अच्छे, तो यहाँ चेंज हो तुम प्रीवियस ईयर एडमिशन प्रायत क्लोज हो जाता अधारु, तो ए वर्ष तुम एडमिशन रिगार्डिंग तुम नोटिफिकेशन आसी जाए पारे, कहीं नेम चेंज हो बहुत जल्दी आसीज एम तुम MBA अच्छी, IMBA अच्छी, BBA अच्छी, MCA अच्छी रेगुलर मोड्रे, तापरे PG अच्छी तुम इकोनोमिक्स रे, ओडिया रे, सोशियोलॉजी रे, पॉलिटिकल साइंस रे, हिस्ट्री रे, इंग्लिश रे, पब्लिक एडमिनिस्ट्रेशन रे, सोशल वर्क रे, हिंदी रे, संस्कृत रे, कॉमर्स रे। ठीक अच्छे, तासहित तुम BA ऑनर्स अवेलेबल, BCom ऑनर्स अवेलेबल। ठीक अच्छे, एथिरे तुम सिलेक्शन प्रोसीड्यूर जो रही था साधारणत आसो जिते फास्ट सेते शीघ्र, कम फास्ट सर फास्ट। ठीक अच्छे, जिते शीघ्र आसो सेते शीघ्र सेवा पाइब। ठीक अच्छे, एवं तुम ଆଡ଼ମିସନ୍ଟା ସାଧାରଣତଃ ଜୁନ୍ ଜୁଲାଇରେ ପାଖାପାଖି ତୁମର ଷ୍ଟାର୍ଟ ହୁଏ ପ୍ରୋସେସ୍, ତ ଯିଏ ଯେତେ ଶୀଘ୍ର ଯିବ ସେ ସେତେ ଶୀଘ୍ର ଆଡ଼ମିସନ୍ କରିବ। ଠିକ୍ ଅଛି, ଏବଂ ସିଟ୍ କଥା କହିବାକୁ ଗଲେ ତୁମର ଏଇ ଯେଉଁ ସବୁ ଅନର୍ସ ଅଛି ଏଥିରେ ପାଖାପାଖି 200 ଭଳି ସିଟ୍ ରହିଥାଏ, ସିଟ୍ ଫିଲ୍ଅପ୍ ହେବାଯାଏ, ଆଡ଼ମିସନ୍ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଥାଏ, ସିଟ୍ ଫିଲ୍ଅପ୍ ହୋଇଗଲେ ବନ୍ଦ ହୋଇଯାଏ। ଠିକ୍ ଅଛି, ତୁମର ଯଦି PG କଥା କହିବା ଜେନେରାଲି ତୁମର ବର୍ଷକୁ ପାଖାପାଖି 15,000 ଭଳି ଲାଗିଯିବ, 2 ବର୍ଷରେ ତୁମର ପାଖାପାଖି 30,000 ଭଳି ଲାଗିଯିବ। ଠିକ୍ ଅଛି, ଏବଂ ତା ସହିତ ତୁମର ସିଲାବସ୍ କ'ଣ, ଇଲିଜିବିଲିଟି କ'ଣ, ଏଗୁଡ଼ା ସବୁ ଇଲିଜିବିଲିଟି ତୁମେ ଜାଣିଛ, PG କରିବ ମାନେ ତୁମର +3 ମିନିମମ୍ ଥିବା ଦରକାର, ସିଟ୍ ତୁମର ରହୁଛି 200 ପାଖାପାଖି ସିଟ୍ ରହୁଛି ପ୍ରତି ଅନର୍ସରେ, ଯେକୌଣସି ଗ୍ରାଜୁଏଟ୍ କରିଥିଲେ ଏଥିପାଇଁ ଇଲିଜିବୁଲ, କୋର୍ସ ଡ୍ୟୁରେସନ୍ ତୁମର 2 ବର୍ଷ ରହିବ, ଫିଜ୍ ତୁମର ପାଖାପାଖି ତୁମର ଯେଉଁଟା କହିଥିଲି 15,000 ଭଳି, ସେକେଣ୍ଡ ଇୟରରେ ତୁମର ରହିବ 12,000 ଭଳି। ଠିକ୍ ଅଛି, ତ ପାଖାପାଖି 37,000-30,000 ଭିତରେ ତୁମର ଖର୍ଚ୍ଚ ହେବ। ଠିକ୍ ଅଛି, ଏଇଟା PG କୋର୍ସରେ, ତାପରେ ତୁମର ଯଦି ଦେଖିବା +3 କୋର୍ସରେ ସେଭଳି ଭାବରେ ବି ଖର୍ଚ୍ଚ ହେବ ପାଖାପାଖି, ମୁଁ ଏଠି କହିଦେଉଛି ତୁମକୁ କେତେ, +3 କୋର୍ସରେ ବି ଖର୍ଚ୍ଚ ହେବ ପାଖାପାଖି ତୁମର 6,000-8,000-11,000। ଠିକ୍ ଅଛି, ଫାର୍ଷ୍ଟ ଇୟରରେ 11,000 ଭଳି, ସେକେଣ୍ଡ ଇୟରରେ ତୁମର 9,000 ଭଳି, ଥାର୍ଡ଼ ଇୟରରେ 9,000 ଭଳି। ଠିକ୍ ଅଛି, ଆଉ ସେଇ 30,000 ପାଖାପାଖି। ଠିକ୍ ଅଛି, ତୁମର ପାଖାପାଖି 30,000 ଭଳି ଖର୍ଚ୍ଚ ହେବ ତୁମର +3ରେ, PG ବି ସେଭଳି ପାଖାପାଖି 30,000 ଭଳି ଖର୍ଚ୍ଚ ହେବ। PG 2 ବର୍ଷ, 2 ବର୍ଷରେ 30,000, +3 3 ବର୍ଷରେ 30,000 ଭଳି ଖର୍ଚ୍ଚ ହେବ। ତ ଆରାମସେ ଘରେ ରହିକି ପିଲାମାନେ ସବୁ ପାଠ ପଢ଼ନ୍ତି, ଏବଂ ଏଇଟା ଉତ୍କଳ ୟୁନିଭର୍ସିଟି ଅଣ୍ଡର୍ରେ ଯେହେତୁ ରହୁଛି, ବହୁତ ପିଲା ଏଥିରେ ଆଡ଼ମିସନ୍ ନେଇଥାନ୍ତି। ତା'ପରେ ତୁମର MCA ଯେଉଁଟା ରେଗୁଲାର ମୋଡ଼୍ରେ ଆଭେଲେବୁଲ୍, ଏଇଟା ରେଗୁଲାର କୋର୍ସ, କ୍ଲାସ୍ ବି କରିବାକୁ ପଡ଼ିବ, ତ ସେ ଅନୁସାରେ MCA ଯଦି କରିବ ସେଥିରେ ତୁମର ଫି କଥା କହିବାକୁ ଗଲେ ତୁମର ଫାର୍ଷ୍ଟ ଇୟର୍ରେ ରହିବ ତୁମର 37,000-38,000 ଭଳି। ଠିକ୍ ଅଛି, ସେକେଣ୍ଡ ଇୟର୍ରେ ତୁମର ରହିବ 34,000 ଭଳି ବା 33,000 ଭଳି। ଠିକ୍ ଅଛି, ପାଖାପାଖି ତୁମର 70,000 ପାଖାପାଖି ଖର୍ଚ୍ଚ ହୋଇଯିବ। ଠିକ୍ ଅଛି, MCA ଯଦି କରୁଛ, ଏବଂ ଏଥିରେ ବି ତୁମର ସିଟ୍ ସଂଖ୍ୟା ରହୁଛି 64 ମାତ୍ର। ଠିକ୍ ଅଛି, ଯେଉଁମାନେ ବି ସବୁ MCA କରିବାକୁ ଚାହୁଁଛ ରେଗୁଲାର ମୋଡ଼୍ରେ, ତୁମେ ବି DDCରେ କରିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। MBA ଯଦି କରିବାକୁ ଚାହୁଁଛ ତାହେଲେ MBA ପ୍ରୋଗ୍ରାମ୍ ମଧ୍ୟ ଆଭେଲେବୁଲ୍, ଏଥିରେ ମଧ୍ୟ ଫି ତୁମର ରହୁଛି କହିଦେଉଛି ପିଲାମାନେ, ରୁହ ୱେଟ୍ କର। MBAରେ ସେଭଳି ଭାବରେ ତୁମର 70,000 ଭଳି ଖର୍ଚ୍ଚ ହୋଇଯିବ 2 ବର୍ଷରେ। ଠିକ୍ ଅଛି, ଏଥିରେ ବି ସିଟ୍ ତୁମର ରହୁଛି 500 ସିଟ୍ ରହୁଛି। ଠିକ୍ ଅଛି,
ହଁ ସେଇଟା ପାଖାପାଖି ସିଟ୍ ରହୁଛି। ଏଗୁଡ଼ା ସବୁ ଡିଟେଲ୍ସ ଅପଡ଼େଟ୍ ହୋଇଯିବ। ଆଡ଼ମିସନ୍ ରିଗାର୍ଡିଂ ନୋଟିଫିକେସନ୍ ଆସିଲେ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ପରବର୍ତ୍ତୀ ସମୟରେ ମଧ୍ୟ ଇନଫର୍ମ କରିଦେବି, ଠିକ୍ ଅଛି। କିନ୍ତୁ ଏଥିରେ ମୁଁ ଜାଣିଛି ଅନଲାଇନ୍ରେ ଫର୍ମ ପଡ଼ିବ, ଅନଲାଇନ୍ରେ ଆଡ଼ମିସନ୍ ହେବ, ଠିକ୍ ଅଛି। ଏବଂ ଯାହାର ପେମେଣ୍ଟ କନଫର୍ମେସନ୍ ହୋଇଗଲା ତ ତା'ର ଆଡ଼ମିସନ୍ଟା ହୋଇଯିବ, ଏବଂ ଯିଏ ଯେତେ ଶୀଘ୍ର ଫର୍ମ ଆବେଦନ କରିବ ସେତେ ଶୀଘ୍ର ସିଟ୍ ପାଇବ, ଠିକ୍ ଅଛି। ତ ଯେତେବେଳେ ଆଡ଼ମିସନ୍ ଷ୍ଟାର୍ଟ ହେବ ଜଲ୍ଦି ଜଲ୍ଦି ମୁଁ ଇନଫର୍ମ କରିଦେବି, ତାକୁ ତୁମେ ଆବେଦନ କରିଦେବ ଏବଂ ଯଥାଶୀଘ୍ର ଆଡ଼ମିସନ୍ କରିବାକୁ ଇଣ୍ଟରେଷ୍ଟ ଅଛ ତ ଆଡ଼ମିସନ୍ କରିନେବ, ଠିକ୍ ଅଛି। ତ ସେ ଅନୁସାରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖ, ଯେତେବେଳେ ବି କିଛି ନୋଟିସ୍ ଆସିବ ସାଙ୍ଗେ ସାଙ୍ଗେ ପାଇପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।